ଆଜିର ଦିନ ମୋ ପାଇଁ ସ୍ପେଶାଲ। ମୁଁ ଆଜି ସକାଳୁ ସକାଳୁ ଉଠି ସବୁ କାମ ସାରି ବାପାଙ୍କୁ କହିଲି, "ବାପା, କାଠ ଚିରି ଦିଅ।" ବାପା ସେଠୁ କହିଲେ, "କାହିଁକି ବେ ମା?" ମୁଁ କହିଲି, "ଆଜି ପରା ଆମ ଘର ଲୋକ ଆସିବା ପାଇଁ ଯାଉଛନ୍ତି।" ସେଠୁ ଗାଡ଼ି ଶବ୍ଦ ଶୁଣି ମୁଁ ବାହାରକୁ ଗଲି। ବାହାରକୁ ଯାଇ ଦେଖେ ତ ମୋ ମା ଆସି ଆମ ଦୁଆର ମୁହଁ ପହଞ୍ଚିଗଲାଣି। ସେଠୁ ମୁଁ ତାଙ୍କୁ ଘର ଭିତରକୁ ନେଇଗଲି। ମୋ ବୁଢ଼ୀ ମା ସେଠୁ ପଛରେ ଧୀରେ ଧୀରେ ଚାଲିଛି। ମୋ ବୁଢ଼ୀ ମା ପାଖକୁ ଯାଇ ମୁଁ ତାକୁ ଧରିନେଲି। ସିଏ ସେଇଠୁ ଖୁସିରେ ହସିଲା। ମୋ ମା ଆସିତେ ନାହିଁ, ମୋ ଝିଅକୁ ଧରି ଗେଲ କଲାଣି। ମୋ ଭାଇ ବି ଏଠି ତା ଭାଣିଜୀକି ଧରି ଗେଲ କରୁଛି। ମା ଆଉ ବୁଢ଼ୀ ମା ଆସିବା ଖୁସିରେ ମୋ ପାଦ ଆଉ ତଳେ ଲାଗୁନି। ମୁଁ ତାଙ୍କ ପାଇଁ ରୋଷେଇ କରିବା ପାଇଁ ଲାଗିପଡ଼ିଲି, କାହିଁକି ନା ଆଜି ରବିବାର ଅଛି, ଯାହା ବି ହେଲେ କିଛି ସ୍ପେଶାଲ ବନେଇବା ପାଇଁ ହେବ। ଆମ ନାରୀ ଜୀବନଟା ଏଇଆ, ବାପ ଘରୁ କେହି ଲୋକ ଆସିଲେ ଆମକୁ ବହୁତ ଖୁସି ଲାଗେ। ମୁଁ ରୋଷେଇ କଲାବେଳେ ମୋ ମା ମୋତେ କହୁଛି, "ମା ବେ, ତୁ ଉଠୁ, ମୁଁ ରାନ୍ଧିବି।" ମୁଁ ସେଇଠୁ କହୁଛି, "ମା, ତୁ ଏତେ ଦିନ ପରେ ଆସିଛୁ ଆମ ଘରକୁ, ତୁ ମୋତେ ରାନ୍ଧିକି ଦେବୁ ନା? ତୁ ବୋ, ମୁଁ ତୋତେ ରାନ୍ଧିକି ଦେବି। ତୁ ଆଜି ଖାଇକି କହିବୁ ମୁଁ କେମିତି ତରକାରୀ ରାନ୍ଧିଛି।" ମୋ ଦେଇ ଆଉ ମୋ ମା ମିଶି ସାଲାଡ଼ ଏଠି ବନେଇଦେଲେ। ଆମେ ସବୁ ଖାଇଲା ବେଳେ ମୋ ମା ମୋ ଦେଇକି ଖୋଇଦେଲା, କାହିଁକି ନା ମୋ ଦେଇ ହେଲା ଆମ ଘରର ବଡ଼ ନା। ଆପଣମାନେ କହିବେ ତ ଗାଉଁଲି ବୋହୂର ବ୍ଲଗ୍ଟା କେମିତି ରହିଲା। ରହିଲି, ଜୟ ଜଗନ୍ନାଥ।